ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନଟିକୁ ଦାବି ଦିଅନ୍ତୁ। ମଣିଷ ଜୀବନ ମିଳିଛି ତ ଛୋଟ ଛୋଟ ଦୁଃଖ ଏବଂ ଚିନ୍ତା ମଣିଷର ପିଛା ଛାଡ଼େ ନାହିଁ। ବହୁ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଜୀବନରେ ବହୁତ କରଜ କରିବାକୁ ପଡ଼ିଥାଏ ଏବଂ ଏହାକୁ ଶୁଝିବାକୁ ଚାହାନ୍ତି, କିନ୍ତୁ ଶୁଝି ପାରୁନାହାନ୍ତି, ଅସମର୍ଥ ହେଉଛନ୍ତି ଶୁଝିବାକୁ, ଟେନସନରେ ସବୁବେଳେ ରହୁଛନ୍ତି, ସୁଧ ମଧ୍ୟ ଦେଇପାରୁନାହାନ୍ତି। ଏହାର ଏହାକୁ ଏହାକୁ ନେଇ ଶାସ୍ତ୍ରରେ ଏକ ଭଲ ବିଧାନ ଅଛି। ଶାସ୍ତ୍ର କହିଛି, ପ୍ରଥମେ ଆପଣଙ୍କର ଚେଷ୍ଟା ଏହା ହେବା ଦରକାର କି ଆପଣ କରଜ କରନ୍ତୁ ନାହିଁ। କରଜ ଏପରି ଏକ ବିଷୟ, ଯଦି ଆପଣମାନଙ୍କ ପରିଶୋଧ ନକରି ମୃତ୍ୟୁବରଣ କରୁଛନ୍ତି, ତେବେ ଆସନ୍ତା ଜନ୍ମରେ ଯେମିତି ନା ଯେମିତି ହେଉ ଆପଣ ତାକୁ ଶୁଝିବେ ହିଁ ଶୁଝିବେ। ଏଥିରେ ଭଗବାନଙ୍କର କ୍ଷମା ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଏହି ଜନ୍ମରେ ସତ ଚେଷ୍ଟା କରନ୍ତୁ ଋଣ ଶୁଝିକି ଯିବା ପାଇଁ। ପ୍ରଥମେ ତ ଋଣ ଆଣିଲା ବେଳେ ଲାଗେ, ହଁ, ଏତିକି ପଇସା ଆମେ ଶୁଝିଦେବା, କିନ୍ତୁ ପଛରେ ଅସୁବିଧା ହୋଇଯାଇଥାଏ, ତାକୁ ଶୁଝି ହୁଏ ନାହିଁ ଆଉ ସେହି ଚିନ୍ତାରେ ବ୍ୟକ୍ତି ମୃତ୍ୟୁବରଣ କରେ। ସେଥିପାଇଁ ମୁଁ ଆପଣମାନଙ୍କୁ କେତୋଟି ଉପାୟ କହିବି। ଏହି ଉପାୟ କେବଳ ସେହିମାନଙ୍କ ପାଇଁ ଯେଉଁମାନେ ହୃଦୟର ସହିତ ଚାହାନ୍ତି କି ସେମାନେ କାହାର ପଇସା ରଖି ମୃତ୍ୟୁବରଣ କରନ୍ତୁ। ସେମାନେ ଏହି ଉପାୟ ଅବଶ୍ୟ କରନ୍ତୁ ଏବଂ ଏହି ଉପାୟରେ 100% ସଫଳତା ପାଆନ୍ତୁ। ଏହା ମୋର ନିଜ କଥା ନୁହଁ ଏବଂ ଏହା ମୁଁ ଯାହା କହୁଛି, ଏହା ପୁରାଣରୁ ବର୍ଣ୍ଣିତ ଏବଂ ପୁରାଣରୁ ଉଦ୍ଧୃତ ହେଇକି ଅଛି। ଯଦି ଆପଣମାନେ କୁ ଲାଗେ ତ କରଜ ଶୁଝିବାକୁ ଅସୁବିଧା, ତେବେ ଏହି ଉପାୟ କରନ୍ତୁ। ପ୍ରଥମ ଉପାୟଟି ହେଉଛି, ଗୋଟିଏ ନଡ଼ିଆ ନିଅନ୍ତୁ ଓ ଚାମେଲି ତେଲ ନିଅନ୍ତୁ ଏବଂ ସିନ୍ଦୁର ନିଅନ୍ତୁ। ସିନ୍ଦୁରକୁ ଚାମେଲି ତେଲରେ ଗୋଳେଇକରି ସ୍ୱସ୍ତିକ ଚିହ୍ନକୁ ନଡ଼ିଆ ଉପରେ କରନ୍ତୁ ଏବଂ କିଛି ଭୋଗ ଯେପରିକି ଲଡ଼ୁ, ଚଣା, ଗୁଡ଼, କୌଣସି ବି ମିଠା ଜିନିଷ ନିଅନ୍ତୁ। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ହନୁମାନଙ୍କ ଚରଣରେ ତାକୁ ସମର୍ପଣ କରିଦିଅନ୍ତୁ ବା ଚଢ଼େଇ ଦିଅନ୍ତୁ। ଏହିପରି 5 ମଙ୍ଗଳବାର କରନ୍ତୁ। ଏହାକୁ ଶ୍ରଦ୍ଧା ଓ ଭକ୍ତିର ସହିତ କରନ୍ତୁ। ମନ୍ଦିର ଯିବା ସମୟରେ ସ୍ନାନ କରି ପବିତ୍ର ହୋଇ ଯାଆନ୍ତୁ। ଏହିପରି 2-3 ମଙ୍ଗଳବାର ପରେ ଜଣାପଡ଼ିଯିବ କିଛି ରାସ୍ତା ଖୋଲୁଛି। ଦ୍ୱିତୀୟ ଉପାୟଟି ହେଉଛି, ଶନିବାର ଦିନ ସ୍ନାନ ସାରି ଆପଣଙ୍କ ଉଚ୍ଚତା ଯେତିକି ସେତିକି ଲମ୍ବାର ଗୋଟିଏ କଳା ସୂତା ନିଅନ୍ତୁ ଏବଂ ସେହି କଳା ସୂତାକୁ ଗୋଟିଏ ନଡ଼ିଆରେ ଗୁଡ଼େଇ ଦିଅନ୍ତୁ। ନଡ଼ିଆକୁ ନଈ ପାଖକୁ ନିଅନ୍ତୁ, ଯେଉଁଠି ପାଣି ବହିଯାଉଥିବ। ପ୍ରଥମେ ସେହି ନଡ଼ିଆକୁ ଧୂପ ଦୀପ ଦେଇ ଭୋଗ କରି ପୂଜା କରନ୍ତୁ ଏବଂ ସେହି ନଡ଼ିଆକୁ ନଈରେ ଭସେଇ ଦିଅନ୍ତୁ। ଭସେଇଲା ବେଳେ ନିଜର କାମନା ଏବଂ ଋଣକୁ ସ୍ମରଣ କରିକିରି ଏମିତି ଅସୁବିଧା ହେଇଛି ବୋଲି କୁହନ୍ତୁ ଏବଂ ସେହି ନଡ଼ିଆକୁ ଆପଣଙ୍କର ଇଷ୍ଟ ଦେବକୁ ସ୍ମରଣ କରି ଭସେଇ ଦିଅନ୍ତୁ ନଈରେ। ନଡ଼ିଆଟି ଯେତେ ବାଟ ଭାସି ଭାସି ଯିବ, ଆପଣଙ୍କର ଅସୁବିଧା ସେତିକି ଭାସି ଭାସି ଦୂରକୁ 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 ଯିବ। ଏବଂ ତୃତୀୟ ଉପାୟଟି ହେଉଛି, ଯେତେ ଖରାପ ଲୋକ ପାଖରେ ପଇସା ଫସିଥାଉ, ସେ ଆପଣଙ୍କୁ 15 ଦିନ ଭିତରେ ପଇସା ଦେବ ଏବଂ ପଇସା ଦେବା ଆରମ୍ଭ କରିବ ଆଉ ହାତ ଯୋଡ଼ିକି ପଇସା ଦେବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ଅଟାର ଦୀପ ତିଆରି କରନ୍ତୁ ଏବଂ ଏହାର ଦୁଇ ପଟେ ବଳିତା ବା ବତି ଥିବା ଆବଶ୍ୟକ। ଆଉ ସେଥିରେ ରାଶି ତେଲ ପକାନ୍ତୁ। ତାହା ଦେହରେ ହଳଦିଆ ସୋରିଷ କିମ୍ବା ଧଳା ସୋରିଷ ଅଳ୍ପ ଟିକେ ଦୀପରେ ପକାଇ ଦିଅନ୍ତୁ ଏବଂ ସେହି ଦୀପକୁ ବଟୁକ ଭୈରବନାଥଙ୍କ ମନ୍ଦିରରେ ଯାଇ ସନ୍ଧ୍ୟା ସମୟରେ ଜାଳି ଦିଅନ୍ତୁ। ସେହି ସନ୍ଧ୍ୟା ସମୟରେ ଜାଳିବା ସମୟରେ ଦୁଇ ପଟେ ବତିରେ ଜଳାଇବା ଆବଶ୍ୟକ। ବତି ଜଳାଇବା ସମୟରେ ଆପଣ ଆପଣଙ୍କ ନାମ, ଗୋତ୍ର ଏବଂ ଅସୁବିଧା କହିବେ। ଆପଣଙ୍କୁ ଯିଏ ହଇରାଣ କରୁଛି ତା ନାମ କୁହନ୍ତୁ ଏବଂ ସେହି ବ୍ୟକ୍ତିଙ୍କ ନାମ ରହିବା ନିହାତି ଆବଶ୍ୟକ ଏବଂ ଏହି ମନ୍ତ୍ରକୁ ସେଠାରେ 108 ଥର ଉଚ୍ଚାରଣ କରନ୍ତୁ। ବହୁତ ସହଜ ମନ୍ତ୍ର। ମୁଁ ସେହି ମନ୍ତ୍ର ଆପଣଙ୍କୁ କହୁଛି, ଶୁଣନ୍ତୁ ବା ଲେଖିଦିଅନ୍ତୁ। ଓମ୍ କ୍ଷୋମ୍ କ୍ଷୋମ୍ ଭୈରବାୟ ସ୍ୱାହା। ଆଉ ଥରେ କହୁଛି, ଶୁଣନ୍ତୁ। ଓମ୍ କ୍ଷୋମ୍ କ୍ଷୋମ୍ ଭୈରବାୟ ସ୍ୱାହା। ଯଦି 108 ଥର ଏହାକୁ ଜପ କରି ନପାରନ୍ତି, ତେବେ ମାତ୍ର 21 ଥର ଏହାକୁ ସେଠାରେ ଜପ କରନ୍ତୁ। ବଟୁକ ଭୈରବନାଥଙ୍କ ମନ୍ଦିରରେ ଏହିପରି କରିଦିଅନ୍ତୁ ଏବଂ ବାକି କାମ ଭୈରବନାଥ ବୁଝିବେ। ଯଦି ଏହିପରି କିଛି ସମ୍ଭବ ନୁହଁ ବା ମନ୍ଦିର ନାହିଁ, ସବୁଠାରେ ମନ୍ଦିର ନଥାଏ ଭୈରବନାଥଙ୍କ ମନ୍ଦିର, ଏବଂ ସେହି ମନ୍ଦିର ନଥିଲେ ଆପଣ କରିବେ କ'ଣ ନା, ଅଶ୍ୱତ୍ଥ ଗଛ ମୂଳରେ ଏହି ଉପାୟକୁ କରିପାରିବେ। ଆପଣଙ୍କର ସେଇ ଅଶ୍ୱତ୍ଥ ଗଛ ମୂଳରେ ବି କଲେ ବି, ଆପଣ ବଟୁକ ଭୈରବନାଥ ମନ୍ଦିରରେ କଲାର ଯାହା ଫଳ ମିଳିବ, ସେଥିରେ ସେହି ଫଳ ହିଁ ମିଳିବ। ଏଇ ମୁଁ ଆପଣମାନଙ୍କୁ ଏହି ତିନି ପ୍ରକାର ଉପାୟ କହିଲି, ଯାହାକୁ ଆପଣ ଜୀବନରେ ଆପ୍ଲାଏ କରି ସଫଳତା ପାଇପାରନ୍ତି। ଧନ୍ୟବାଦ, ନମସ୍କାର।